ଏ ନୋଟିସ୍ ରହୁଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଓଏସ୍ଏସ୍ ତରଫରୁ କ'ଣ ରହୁଛି ଫାର୍ମାସିଷ୍ଟ ପାଇଁ ଗୋଟେ ଆପଣଙ୍କର ଅପଡେଟ୍ ରହୁଛି। ତ କମ୍ପ୍ୟୁଟରରେ ଦେଖନ୍ତୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏଠି ନୋଟିସ୍ ଦେଖନ୍ତୁ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଓଏସ୍ଏସ୍ ତରଫରୁ ଆପଣଙ୍କର ଇନ୍ଫର୍ମେସନ୍ ରହୁଛି। କ'ଣ ହେଉଛି ଦେଖନ୍ତୁ ଦେଖିପାରିବେ ନୋଟିସ୍ ରିଗାର୍ଡିଙ୍ଗ ଫାଇନାଲ୍ ଏନ୍ସାର କି ଅ ମେରିଟିନ୍ ଏକ୍ଜାମିନେସନ୍ ଫର୍ ଦ ପୋଷ୍ଟ ଅଫ୍ ଫାର୍ମାସିଷ୍ଟ ଅଣ୍ଡର ଡିଫରେଣ୍ଟ ଡିପାର୍ଟମେଣ୍ଟ। ଡିଫରେଣ୍ଟ ଡିପାର୍ଟମେଣ୍ଟ ପାଇଁ ଆପଣଙ୍କର ଫାର୍ମାସିଷ୍ଟର ଭେକେନ୍ସି ଏଚ୍ଓଡିଏଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କର ଭେକେନ୍ସି ଥିଲା। ତାର ଯେଉଁ ଫାଇନାଲ୍ ଏନ୍ସାର କି ଆପଣଙ୍କର ପବ୍ଲିସ୍ ହେଇଛି କେମିତି ଦେଖିପାରିବେ କେମିତି କ'ଣ ରହୁଛି ଡିଟେଲ୍ସରେ କହିଦେବି ଭିଡ଼ିଓ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ ଠିକ୍ ଅଛି। ତ ନୋଟିସ୍ ଦେଖନ୍ତୁ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଓଏସ୍ଏସ୍ ତରଫରୁ ରହୁଛି ଡେଟ୍ ରହୁଛି 19/2024 ନୋଟିଫିକେସନ୍ ଆପଣଙ୍କର। ଇଏ ଆପଣଙ୍କର ରହୁଛି ସବଜେକ୍ଟ ଫାଇନାଲ୍ ଏନ୍ସାର କି ଓ ମେରିଟ୍ ଏକ୍ଜାମିନେସନ୍ ଫର୍ ଦ ପୋଷ୍ଟ ଅଫ୍ ଫାର୍ମାସିଷ୍ଟ। ଇଏ ଆପଣଙ୍କର କେମିତି ଦେଖିପାରିବେ ଆପଣଙ୍କ ଯେଉଁ ୱେବସାଇଟ୍ ରହୁଛି www.ossc.government.in ଯେଉଁ ଅଫିସିଆଲ ୱେବସାଇଟ୍ ରହୁଛି ଏହି ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣଙ୍କର ୟୁଜର୍ ଆଇ ଡି ଏବଂ ପାସୱାର୍ଡ଼ ସାହାଯ୍ୟରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ ହେଲା ପରେ ଆପଣମାନେ ଦେଖିପାରିବେ ସେଥିରେ ଆପଣଙ୍କର ଠିକ୍ ଅଛି। ଲଗ୍ଇନ୍ ନ ହେବା ପର୍ଯ୍ୟନ୍ତ ଆପଣମାନେ ଚେକ୍ କରିପାରିବେନି। ଲଗ୍ଇନ୍ କରିବେ ତାଙ୍କର ୟୁଜର୍ ଆଇ ଡି ଏବଂ ପାସୱାର୍ଡ଼ ଦେଇକି ଏବଂ ଆପଣଙ୍କ ଯେଉଁ ଏନ୍ସାର ସିଟ୍ ରହୁଛି ଆପଣଙ୍କୁ ଡାଉନଲୋଡ଼୍ ହେବ। ଦେଖନ୍ତୁ ଏଠି ଦେଖିପାରିବେ ଦ କ୍ୟାଣ୍ଡିଡେଟ୍ସ ମେ ସି ଦେୟାର ଫାଇନାଲ୍ ଏନ୍ସାର କି ବାଇ ଲଗ୍ଇନ୍ ୟୁଜିଂ ଦେୟାର କ୍ରେଡିଟାଲ୍ସ 21/2024 ଆଣ୍ଡ ଡାଉନଲୋଡ଼୍ ଦେୟାର ଏନ୍ସାର ସିଟ୍ ଫର୍ ରେଫରେନ୍ସ। ଏଇ ୟୁଜର୍ ଆଇ ଡି ଏବଂ ପାସୱାର୍ଡ଼ ସାହାଯ୍ୟରେ ଆପଣମାନେ ହିଁ ଡାଉନଲୋଡ଼୍ କରିବେ। ଆପଣଙ୍କର 21/2024 ଆପଣଙ୍କର ଡାଉନଲୋଡ଼୍ ହେବ। ସେଇଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ଦେଇନି 19 ତାରିଖ, ଆଜି ହିଁ ଦେଉଛି ଆପଣଙ୍କୁ ଭିଡ଼ିଓ। ଆପଣମାନେ ଏବେ ଡାଉନଲୋଡ଼୍ କରିପାରିବେ। 21/2024 ଆପଣଙ୍କ ଡେଟ୍ ରହୁଛି ଆଜି। ୟୁଜର୍ ଆଇ ଡି ଏବଂ ପାସୱାର୍ଡ଼ ସାହାଯ୍ୟରେ ଲଗ୍ଇନ୍ କରନ୍ତୁ ଏବଂ ଆପଣଙ୍କ ଯେଉଁ ଫାର୍ମାସିଷ୍ଟ ଫାଇନାଲ୍ ଏନ୍ସାର କିକୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ ଠିକ୍ ଅଛି। ତ ଇଏ ରହୁଛି ଆପଣମାନଙ୍କ ପାଇଁ ଇନ୍ଫର୍ମେସନ୍। ଯଦି ଆପଣମାନେ ମଧ୍ୟ ଦେଇଥିଲେ ଏହି ଏକ୍ଜାମିନେସନ୍ ତାହେଲେ ଡାଉନଲୋଡ଼୍ କରି ନିଅନ୍ତୁ ଏବଂ ଆପଣ ଯଦି ଦେଇନାହାନ୍ତି ଆପଣଙ୍କ ସାଙ୍ଗସାଥିକୁ ମଧ୍ୟ ସେୟାର କରିଦିଅନ୍ତୁ, ସେମାନେ ତାଙ୍କର ଯେଉଁ ଆନ୍ସାର କି ଡାଉନଲୋଡ଼୍ କରିପାରିବେ ଠିକ୍ ଅଛି। ତ ଏତିକି ହେଉଛି ଆପଣଙ୍କ ପାଇଁ ଇନ୍ଫର୍ମେସନ୍। ଯଦି ଇନ୍ଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।